ଯଦି ଭୂତ ପ୍ରେତ ଉପରେ ବିଶ୍ୱାସ ନାହିଁ, ତାହେଲେ ଏ ଭିଡ଼ିଓ ଆପଣମାନଙ୍କୁ ଭୂତ ପ୍ରେତ ଉପରେ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଦେବ। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ନା ବାମା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅ। ଏହି ଅଜବ ଜିନିଷଟିକୁ କୁହାଯାଏ ଜାଙ୍ଗ ବେଟୋ। ଏହାର ଅର୍ଥ ହେଉଛି ରାତିର ଚୌକିଦାର। କୁହାଯାଏ, ଆଫ୍ରିକା ଦେଶର ବେନିନ୍, ଟାଗୋ ଏବଂ ନାଇଜେରିଆରେ ପ୍ରାୟ 100 ବର୍ଷ ପୂର୍ବରୁ ଏହି ପ୍ରଥା ଆରମ୍ଭ ହୋଇଥିଲା। ସେଠାକାର ଲୋକ ଏହାକୁ ଭୂତ ବୋଲି ବିଶ୍ୱାସ କରନ୍ତିନି, ବରଂ ବିଶ୍ୱାସ କରନ୍ତି ଏହା ଏକ ଗାଁକୁ ପ୍ରୋଟେକ୍ଟ କରୁଥିବା ଗୋଟେ ଅଲୌକିକ ଶକ୍ତି। ଶୁଖା ଘାସ ଏବଂ ପତ୍ର ଦ୍ୱାରା ଗୋଟେ ଟେଣ୍ଟ ଆକୃତିର ଗଠନ ହୋଇଥାଏ। ସେଠିକାର ପାରମ୍ପରିକ ମ୍ୟୁଜିକ ବାଜିଲେ ଏହା ଏକ ନୃତ୍ୟ କରିଥାଏ। ଏହାକୁ ଦେଖିଲେ ଲାଗେ ଯେ ଆ ଭିତରେ କେହି ନା କେହି ଜଣେ ଅଛନ୍ତି, କିନ୍ତୁ ପ୍ରକୃତ ସତ କଥା ହେଲା ଆ ଭିତରେ କେହି ବି ନଥାନ୍ତି। କିନ୍ତୁ ଆଉ କିଛି ଲୋକ ଭାବନ୍ତି ଆ ଭିତରେ କେହି ନା କେହି ଜଣେ ଅଛନ୍ତି। ଏହା ସେ ଗାଁ ଲୋକମାନଙ୍କ ପାଇଁ ଗୋଟେ ଖେଳ ନୁହେଁ, ଏହା ତାଙ୍କର ଆଶା ଓ ସୁରକ୍ଷାର ପ୍ରତୀକ। ତେଣୁ ଏ ଭିଡ଼ିଓରୁ ତୁମକୁ କ'ଣ ଲାଗୁଛି? ସେ ଭୂତ ନା ରହସ୍ୟମୟ କିଛି ଶକ୍ତି କିମ୍ବା ମନୁଷ୍ୟକୃତ କୌଣସି ଖେଳ? କମେଣ୍ଟରେ ନିଶ୍ଚୟ କୁହ।